ରାୟଗଡ଼ାରେ ବାଇକ୍ ସାଇଲେନ୍ସରରୁ ନିକଟର ଶବ୍ଦ ବାହାରୁଥିବା କିମ୍ବା ବୁଲେଟ୍ରୁ ଫାୟାରିଂ ଶବ୍ଦ ବାହାରୁଥିବା ବାଇକ୍ ଓ ବୁଲେଟ୍ ଏବଂ ବିକୃତି ନମ୍ବର ପ୍ଲେଟ୍କୁ ଜବତ କରି ଥାନାରେ ରଖାଯାଇଛି। ମାଲିକମାନଙ୍କୁ କୁହାଯାଇଛି ନୂଆ ସାଇଲେନ୍ସର ଲଗାଇବା ପରେ ବୁଲେଟ୍ ହସ୍ତାନ୍ତର କରାଯିବ। ଟ୍ରାଫିକ୍ ପୋଲିସ ପକ୍ଷରୁ ବାଇକ୍ ଓ ବୁଲେଟ୍ ଉପରେ ଏଭଳି ଯାଞ୍ଚକୁ ନେଇ ରାୟଗଡ଼ ଯୁବପିଢ଼ିଙ୍କ ମନରେ ଭୟ ସୃଷ୍ଟି କରିଛି। ହେଲେ ଯୁବପିଢ଼ି ସହର ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖେ ବୋଲି ଜନସାଧାରଣଙ୍କ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24। ରାୟଗଡ଼ାର ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କର ଆପତ୍ତି ଥିଲା କିଛି ବେପାର ଭାବରେ ପିଲା ମଟରସାଇକେଲ ଚଳେଇ ନିଜ ପାଇଁ ବିପଦ ସୃଷ୍ଟି କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ରାସ୍ତାରେ ଯାଉଥିବା ଅନ୍ୟ ପଥିକମାନଙ୍କ ସହିତ ବିପଦ ସୃଷ୍ଟି କରୁଛନ୍ତି। ଏହାକୁ ଆଖ୍ୟାଗାର ରଖି ଏସ୍ପିଙ୍କ ନିର୍ଦ୍ଦେଶ ମତେ ଆଜି ସନ୍ଧ୍ୟାରେ ଏକ ଅଭିଯାନ ଆରମ୍ଭ ହୋଇଛି ରାୟଗଡ଼ା ପୋଲିସ ତରଫରୁ ଏବଂ ପ୍ରାୟ 30ରୁ ଉର୍ଦ୍ଧ ମଟରସାଇକେଲକୁ ଆମେ ଜବତ କରିଛୁ, ଯେଉଁମାନେ କି ଇଲିଗାଲ ସାଇଲେନ୍ସର ଲଗେଇଛନ୍ତି ଏବଂ ବେପାର ଭାବରେ ଗାଡ଼ି ଚଲାଉଛନ୍ତି। ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା ଏବଂ ଏହି କାର୍ଯ୍ୟକ୍ରମ ଆଜିଠୁ ଜାରି ରହିବ। ଏହା ରାୟଗଡ଼ାର ଶାନ୍ତି ଶୃଙ୍ଖଳା ରଖିବା ଏବଂ ଠିକ୍ ଭାବରେ ଗାଡ଼ି ଚଲାଇବାକୁ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।